ଆଜି ମୁଁ ଆପଣଙ୍କ ସହିତ ଚିକେନର ୟୁନିକ୍ ଟେଷ୍ଟି ରେସିପି ସେୟାର କରିବାକୁ ଭିଡ଼ିଓଟି ନେଇକି ଆସିଛି। ଆମେମାନେ ତ ଚିକେନ ବହୁତ ଘରୁ ବନାଉଛୁ, କିନ୍ତୁ ଆଜିର ରେସିପି ଦେଖିଲା ପରେ ଆପଣମାନଙ୍କୁ ପସନ୍ଦ ଆସିଯିବ। ଭାରି ଟେଷ୍ଟି ରେସିପିଟି ଲାଗିବ। ଏହାକୁ ତିଆରି କରିବାକୁ ଯେମିତି ୟୁନିକ୍ ଅଛି, ଏହାର ଟେଷ୍ଟ ମଧ୍ୟ ସେତିକି ୟୁନିକ୍ ଲାଗିବ। ରାଧା କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଆଗକୁ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିବ। ଦେଖନ୍ତୁ, ଏଇଠି ମୁଁ ରୋଷେଇ ପାଇଁ ସ୍କିନ୍ ଆଉ ଗୋଡ଼ ନେଇ ନେଇଛି। ଦେଖନ୍ତୁ କେତେ ନେଇକି ଆସିଛନ୍ତି ଆଜି। ଏଇ ସ୍କିନ୍ ଆଉ ଗୋଡ଼ ଗୁଡ଼ାକୁ ଆମେ ଢାଳି ନେବା। ଫାଷ୍ଟ ଜରିରୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଗୋଟେ ସଫା ଜାଗାକୁ ଆପଣମାନେ ଢାଳି ନେବେ। ମୁଁ ବି ଗୋଟେ ସଫା ଜାଗାରେ ଢାଳି ନେଇଛି, ଆପଣମାନେ ବି ସଫା ଜାଗାକୁ ଢାଳି ନେବେ। ଦେଖନ୍ତୁ, ସ୍କିନ୍ ଗୁଡ଼ା କେତେ ସୁନ୍ଦର ହେଇଛି, ବଡ଼ ବଡ଼ ମୋଟା ମୋଟା। ଦେଖନ୍ତୁ ଦେଖନ୍ତୁ, କିନ୍ତୁ ଟିକେ ଅପରିଷ୍କାର ଦେଖାଯାଉଛି। ୟାକୁ ସଫା କରି ନେଲା ପରେ ପରିଷ୍କାର ଲାଗିବ। ଦେଖନ୍ତୁ, ମୁଁ ଗୋଡ଼ ଗୁଡ଼ାକୁ ଆଉ ସ୍କିନ୍ ଗୁଡ଼ିକୁ ଆମେ ଅଲଗା ଅଲଗା କରିନେବା, ନେଲେ ଆମକୁ ସୁବିଧା ହେବ ଗରମ ପାଣି ବୁଡ଼େଇବାକୁ। ଯେହେତୁ ସ୍କିନ୍ ଗୋଡ଼ ଟିକେ ମୋଟା ଅଛି, ସେଥିପାଇଁ ଆମକୁ ଅଲଗା ଟିକେ ଗରମ ପାଣିରେ ଅଲଗା ବୁଡ଼େଇବାର ଅଛି। ଆପଣମାନେ ବି ଏମିତି ମୁଁ ଯେମିତି କରୁଛି, ସେମିତି ଆପଣମାନେ ବି କରିବେ, ଅଲଗା ଅଲଗା କରିନେବେ। କରିନେଲା ପରେ ତାପରେ ଆମେ ଅଲଗା ଅଲଗା କରିନେବେ। କରିନେଲା ପରେ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଗୋଡ଼ ଗୁଡ଼ା, ଆଉ ଏଇ ସ୍କିନ୍ ଗୁଡ଼ା ବି ମୋଟା ମୋଟା ଦେଖାଯାଉଛି। ଭଲ ସ୍କିନ୍ ଅଛି, ଭଲ ଭଲ ଦେଇଛନ୍ତି, ଖଞ୍ଜା ତା ଭିତରେ ଅଛନ୍ତି। ଦେଖନ୍ତୁ, ଆମେ ପାଣି ଗରମ କରିବା। ଗରମ ପାଣି ପାଇଁ ଆମେ ପାଣି ନେଇ ଦେଉଛୁ ଗୋଟେ କେଟେଲରେ। ବେଶୀ ଏଠି ପାଣି ଗରମ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଚୁଲାରେ ବସାଇ ଦେଇଛୁ ପାଣି ଗରମ ପାଇଁ। ପାଣି ଗରମ, ବର୍ତ୍ତମାନ ଆମେ ପାଣି ଗରମ କରିବା। ଭଲସେ ପାଣିଟାକୁ ଗରମ କରିନେବେ। ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ। ଦେଖନ୍ତୁ, ଏଇଠି ମୁଁ ପାଣିଟାକୁ ଗରମ କରିବାକୁ ବସି ଛାଡ଼ି ଦେଇଛି। ବର୍ତ୍ତମାନ 5-10 ମିନିଟ୍ ଆମେ ଛାଡ଼ିଦେବୁ ଗରମ କରିବା ପାଇଁ। ଦେଖନ୍ତୁ, ଏଇଠି ଫୁଟି ଯାଇଛି ଆମ ପାଣି। ଫୁଟିଗଲା ପରେ ଆମେ ତାକୁ କାଢ଼ି ନେଇ ଆସିଲୁ ଗୋଟେ ଗୋଡ଼ ଗୁଡ଼ାକୁ ବୁଡ଼େଇବା ପାଇଁ। ବର୍ତ୍ତମାନ ଆମେ ଗୋଟେ ମାଢ଼ିଆ ନେଇ ନେଇଛୁ। ବଡ଼ ଜାଗା ଗୋଟେ ନେବେ, କାହିଁକିନା ଛୋଟ ଜାଗାରେ ସେ ଧରିବନି। ଅଳ୍ପ ପାଣି କିଛି ନେଇ ନେଇଛୁ। ଗରମ ପାଣି ଦେଖୁଛୁ, ଭଲସେ ଗରମ ହେଇଯାଇଛି ପାଣି, କାହିଁକିନା ଭଲ ପରଫେକ୍ଟ ଭାବରେ ସିଝିଯିବ ଆମ ଗୋଡ଼ ଗୁଡ଼ାକୁ। ଗୋଡ଼ ଗୁଡ଼ା ଭଲ ଭାବରେ ସିଝିଯିବ, ଆମକୁ ଛଡ଼େଇବାକୁ ଭାରି ସୁବିଧା ହେବ। ଦେଖନ୍ତୁ, ମୁଁ ଏଇଠି ପକାଇ ନେଇନି ଗରମ ପାଣିରେ, ଆପଣମାନେ ବି ପକାଇ ନେବେ। ଏମିତି ଷ୍ଟେପ୍ରେ ପକାଇ ନେବେ। ପକାଇ ଦେଲା ପରେ ଆମେ କିଛି ସମୟ ଛାଡ଼ିଦେବୁ। 5 ମିନିଟ୍ ଛାଡ଼ିଦେଲା ପରେ ପରଫେକ୍ଟ ଭାବରେ ସିଝିକି ସିଝିଯିବ। ଆପଣମାନେ ଦେଖୁଛନ୍ତି, ଏମିତି ଭେଦେଇକି ରଖିଦେବେ। ତାପରେ ଭେଦିଗଲା ପରେ କିଛି ସମୟ ଛାଡ଼ିଦେବା, 5 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମେ ଏମିତି ଏପଟ ସେପଟ କରିନେବା, କାହିଁକିନା ଯଦି ଭେଦି ନଥିବ, ଇଏ ଭେଦିଯିବ। ଭେଦିଗଲା ପରେ ଆମକୁ ସୁବିଧା ହେବ ଛଡ଼େଇବା ପାଇଁ। ଦେଖନ୍ତୁ, ମୁଁ ଏପଟ ସେପଟ କରିନେଇଛି। ଆପଣମାନେ ବି ପିଠାଟେ ସାହାଯ୍ୟରେ ବା କୌଣସି ଇଏ ସାହାଯ୍ୟରେ ଆପଣମାନେ ଏମିତି ଏପଟ ସେପଟ କରିନେବେ। କରିନେଲା ପରେ କିଛି ସମୟ କରିଦେଲି। କରିଦେଲା ପରେ ସେ ଭଲ ଭାବରେ ପାଣିଟା ଦେହରେ ନାଗିଗଲା। ନାଗିଗଲା ପରେ ସିଝିଯିବ। ସିଝିଗଲା ପରେ ଏମିତି ଏମିତି ଭାବରେ କରିନେବେ। ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭଲସେ ସିଝି ଯାଇଛି କି ନ ଯାଇଛି। ଆପଣମାନେ ବି ଚେକ୍ କରିନେବେ ଏମିତି। ଦେଖନ୍ତୁ, ଛିଡ଼ି ଯାଉଛି, ତା ମାନେ ଉପର ସ୍କିନ୍ଟା ଛିଡ଼ି ଯାଉଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଦେଖିଦେଇଛି ଆପଣମାନଙ୍କୁ। ଏମିତି ଆପଣମାନେ ବି ଏମିତି ଦେଖିକି କାଢ଼ି ନେବେ। ଯଦି ସିଝି ଯାଇଥିବ, ଆପଣମାନେ ଏମିତି ଗୋଟେ ଭଲ ଜାଗାକୁ କାଢ଼ି ନେବେ, କାହିଁକିନା ଏଇ ବ୍ୟାଗ୍ଟା ସଫା ଥିଲା, ମୁଁ କାଢ଼ି ନେଉଛି। ତାପରେ ଦେଖନ୍ତୁ, ସେଇ ପାଣି ରଖିଦେବେ। ରଖିଦେବେ, ଯେଉଁ ସ୍କିନ୍ ଥିଲା, ସେଇ ପାଣି ଯେଉଁ ବଳକା ପାଣି ଥିଲା, ସେ ପାଣି ଆଉ ଟିକେ ଢାଳିଦେବେ। ଢାଳିଦେଲା ପରେ ସ୍କିନ୍ ଗୁଡ଼ାକ ତା ଦେହରେ ପକାଇଦେବେ। ଦେଖନ୍ତୁ ଦେଖନ୍ତୁ, ମୁଁ ଏଇଠି ସ୍କିନ୍ ଗୁଡ଼ାକ ପକାଇ ନେଇଛି। ଆପଣମାନେ ବି ଏଇଭଳିଆ ଷ୍ଟେପ୍ରେ ପକାଇ ନେବେ। ପକାଇ ନେଲା ଭଲ ଭାବରେ ୟାକୁ ବୁଡ଼େଇ ଦେବେ ପାଣିରେ। ପାଣିରେ ଭେଦିଗଲା ପରେ 5-10 ମିନିଟ୍ ଛାଡ଼ିଦେବୁ। ଏମିତି ପିଠାଟେ ସାହାଯ୍ୟରେ ଏମିତି ତାକୁ ଘାଣ୍ଟି ନେବେ। ଘାଣ୍ଟିଲା ପରେ ତଳ ଉପରେ ହେଇଗଲା ପରେ ସେ ତଳ ଉପର ସିଝିଯିବ। ସିଝିଗଲା ପରେ ଦେଖନ୍ତୁ, ମୁଁ କେମିତି କରିନେଇଛି। ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଏମିତି କରିକି ଘାଣ୍ଟି ନେବେ। ଘାଣ୍ଟି ନେଲା ପରେ ମୁଁ ଏଇଠି ଦେଖାଇଦେବି। ଏଇଠି 5 ମିନିଟ୍ ହେଇଗଲାଣି, ମୁଁ ଏଇଠି ଦେଖି ନେଉଛି। ଦେଖନ୍ତୁ ପରଫେକ୍ଟ ଭାବରେ ସିଝି ଯାଇଛି, ଛଡ଼େଇବାକୁ ଭାରି ସୁବିଧା ହେଉଛି। ଆପଣମାନେ ବି ଏମିତି ଦେଖନ୍ତୁ, ଏଇଠି ମୁଁ ଗୋଡ଼ ଗୁଡ଼ା କାଟି ରଖିଥିଲି, ସବୁ ଛଡ଼େଇ ନେଇଛି। ଆପଣମାନେ ବି ଏମିତି ଛଡ଼େଇ ନେବେ। ଦେଖନ୍ତୁ ତାପରେ ୟାକୁ ଯେଉଁ ବୁଡ଼େଇ ରଖିଥିଲି, ସେ ବୁଡ଼େଇ ରଖିଥିଲେ ଯେ ତାକୁ ଆମେ କେମିତି ଛଡ଼େଇବା। ଦେଖନ୍ତୁ ମୁଁ ଏଇଠି ଛଡ଼େଇ ନେଇଛି। ଦେଖନ୍ତୁ ମୁଁ କାଢ଼ି ନେଉଛି। ଦେଖନ୍ତୁ ମୁଁ ଏଇଠି କାଢ଼ି ନେଇଛି, ସବୁ ସ୍କିନ୍ କାଢ଼ି ନେଇଛି। ଦେଖନ୍ତୁ ଏଇଠି କାଢ଼ି ନେଇକି ଯେଉଁ ଗୋଡ଼ ଗୁଡ଼ାକ ମୁଁ ରଖିଥିଲି ସାଇଡ଼୍ରେ, ସବୁ ଗୋଡ଼ ତା ଗୋଡ଼ର ନଖ ଥିଲା, ନଖ ଗୁଡ଼ାକ ମୁଁ ବର୍ତ୍ତମାନ କାଟି ନେଉଛି। ଏଇଠି ସବୁ ସ୍କିନ୍ ଗୁଡ଼ାକ ମୁଁ ଛଡ଼େଇ ନେଇଛି। ଆପଣମାନେ ବି ଏଇଭଳିଆ ପରିଷ୍କାର କରିନେବେ ତାକୁ। ଦେଖନ୍ତୁ ପୁଣି ଥରେ ମୁଁ ତାକୁ ଧୋଇବି ପାଣିରେ। ପରିଷ୍କାର ହେଇନି, କେବଳ ଖାଲି ମୁଁ ଛଡ଼େଇ ଦେଇଛି। ତାକୁ ପୁଣି ପାଣି ଦେଇ ମୁଁ ପୁରା ପରଫେକ୍ଟ ଭାବରେ ଫାଇନାଲ୍ ପରିଷ୍କାର କରିବି। ଆପଣମାନେ ବି 2ଥର 3ଥର ପରିଷ୍କାର କରିସାରିଲା ପରେ ଧୋଇ ନେବେ, ଦେଖିନେବେ, ଚେକ୍ କରିନେବେ। ଚେକ୍ କରିନେବେ। ଦେଖନ୍ତୁ ମୁଁ ଏଇଠି କୁକୁଡ଼ା ଗୋଡ଼ ଗୁଡ଼ା କାଟି ଦେଇଛି। ଦେଖନ୍ତୁ ତାପରେ ଦେଖନ୍ତୁ ମୁଁ ମସଲାରେ କ'ଣ କ'ଣ ନେଇ ନେଇଛି। ଶୁଖିଲା ଲଙ୍କା, ଜିରା, ଗୋଟା ଜିରା ଆଉ ଅଦା, ରସୁଣ, ପିଆଜ, ବିଲାତି, ଧନିଆ ପତ୍ର, ଲଙ୍କା ପାଉଡ଼ର ସବୁ ନେଇ ନେଇଛି। ଗୋଟା ମସଲା ନେଇଛି। ତାପରେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ତା ଦେହରେ ତେଲ ପକାଇଛି। ତେଲ ପକାଇଲା ପରେ ଫାଷ୍ଟ ଜିରା ଦେବ। ଦେଇ ସାରିଲା ପରେ ତାପରେ ଶୁଖିଲା ଲଙ୍କା, ତାପରେ ଅଦା ରସୁଣ ପେଷ୍ଟ ପକାଇ ତାପରେ ସବୁ ମସଲା ପକାଇକି ମୁଁ କଷି ନେଲି। କଷି ନେଇ ସାରିଲା ପରେ ଆପଣମାନେ ସେ ସ୍କିନ୍ ଆଉ ଗୋଡ଼ ଯେଉଁ ରଖିଥିଲେ ତାକୁ ଦେବେ। ମସଲା କଷି ସାରିଲା ପରେ ସେଟା ଦେଇକି କଷିବେ। ଦେଖନ୍ତୁ ଏଇଠି ଆମର ରେସିପିଟା ହେଇଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଗୋଡ଼ ଗୁଡ଼ା ଦେଖିଥିବେ, ଗୋଟା ଗୋଟା ଗୋଡ଼ ଅଛି, କେଡ଼େ ସୁନ୍ଦର ଖାଇବାକୁ ବି ଲାଗିବ ଧରିକି। ଆପଣମାନେ ବି ଏଇଭଳିଆ କରନ୍ତୁ, କରିକି ଆପଣମାନେ ଖାଆନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଆପଣମାନଙ୍କୁ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ତେଲ ବାହାରି ପଡ଼ିଛି, ତା ଦିହରେ ତେଲ ବାହାରି ଯାଇଛି। ଆଉ କେଡ଼େ ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଉ ଖାଇବାକୁ ମଧ୍ୟ ଭାରି ଟେଷ୍ଟି ଲାଗେ, ମୋତେ ତ ଭଲ ଲାଗେ, ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଏଇଠି କେତେ ବଢ଼ିଆ ହେଇଛି। ଦେଖନ୍ତୁ ଏଇ ଦେଖନ୍ତୁ ଗୋଡ଼, ଯେଉଁ ଗୋଡ଼ ଛଡ଼େଇଥିଲି ସେଇ ଗୋଡ଼ ବର୍ତ୍ତମାନ ରୋଷେଇ କରିସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି ରୋଷେଇ କରିକି ଆପଣମାନେ ବି ଖାଇପାରିବେ।